ଯେଉଁମାନେ ଆମର ସୁଖ ଦୁଃଖର ଆମର ଯେଉଁମାନେ ଥିଲେ ଆମ ସହିତ, ସେମାନେ ଥରେ ନା ଆପଣଙ୍କର ଯାହାଙ୍କୁ ଆମେ ଜିତେଇଲୁ ସିଏ ଥରେ ଆମ ଆମେ କାହାରି କାହା ବିରୁଦ୍ଧରେ କହିବୁନି। ଆମେ କ'ଣ ଭଣ୍ଡାରୀ ପୋଖରୀ ପାଇଁ କରିଥିଲୁ, ଆଗକୁ କ'ଣ ବା କରିବୁ, ଆମ ହାତରେ ଯଦି ଭୋଟ ନାହିଁ ସେ ଭଣ୍ଡାରୀ ପୋଖରୀ ଜନସାଧାରଣ କହିବେ, ଆମର କିଛି ନାହିଁ। ତମେ କ'ଣ ଭଣ୍ଡାରୀ ପୋଖରୀ ନୁହଁ, ଭଦ୍ରକ ଓଡ଼ିଶା ବି ଜାଣିଛି, ଭଦ୍ରକ ଜିଲ୍ଲା ଜାଣିଛି, ଓଡ଼ିଶା ବି ଜାଣିଛି। 200 କୋଟି ଲୁଟ କରିଥିବା ଚୋର, ତମ ଘରେ ଇଡି କ'ଣ ପାଇଁ ପଶିଥିଲା? ସେଇ 200 କୋଟିକୁ ରଖିବା ପାଇଁ ତମେ ବିଜେପି ୱାସିଂ ମେସିନ୍ର ଯାଇକି ଧୋଇ ହେଲ। ଏ କଥା ବି ସାଧାରଣ ଲୋକ ଜାଣିଛନ୍ତି। ଆଉ ତୁମେ ଜିତେଇଥିଲ, ତୁମେ ଯାହାକୁ ଜିତେଇଥିଲ କହୁଛ, ତମ ଯଦି ଏତେ ଖାତିରି ଅଛି, ଲୁଲୁ ବାବୁ ତ ଭଦ୍ରକରେ ଚା ଖଟିରେ ବେଶ ମଜା ମାରନ୍ତି। ତମର ଯଦି ଏତେ ଖାତିରି, ତମେ ଭଦ୍ରକରେ ତମ ବାପୁକୁ ଜିତେଇକି ଦେଖେଇଲନି। ଭଦ୍ରକ ଜିଲ୍ଲାବାସୀଙ୍କୁ ତ ଡାଉଟ୍ ହଉଛି ତମେ ପ୍ରଫୁଲ୍ଲ ସାମୁଲଙ୍କ ପୁଅ ନା ଆଉ କାହା ପୁଅ। ଆମର ଶୁଣନ୍ତୁ, ବାପାଙ୍କୁ ଅଯଥାଟାରେ କଣ୍ଟ୍ରୋଭର୍ସି ଭିତରେ ଟଣା ଯାଉଛି। ସିନିୟର ଲିଡର ତାଙ୍କର ତାଙ୍କ ଲେବୁଲରେ ସିଏ ଅଛନ୍ତି। ଓହୋ, ବାପାଙ୍କୁ ଅଯଥାରେ ଟଣା ଯାଉଛି। ବାପା ତ ବୁଢ଼ା ମାଙ୍କର, ତମେ ତ ପୁଅମାନେ ଯୋଗ୍ୟ। ବାପା ଜନ୍ମ ହେବା ଆଗରୁ ତୁମେମାନେ ଜନ୍ମ ହେଇଥିଲ। କାହିଁକି ଅଯଥାରେ ନିଜର ପରିବାର ଇଜ୍ଜତକୁ ଦାଣ୍ଡରେ ପକେଇକି ହାଟରେ ଗଡ଼ଉଛ? ଯୋଉଠି ନାହିଁ ସେଇଠି, ଯିଏ ନାହିଁ ସିଏ କହୁଛନ୍ତି ପ୍ରଫୁଲ୍ଲ ସାମୁଲଙ୍କ ମୁରବିତ୍ୱ କ'ଣ ଏଇଆ? ତାଙ୍କ ପୁଅମାନେ ତାଙ୍କ କଥାରେ ନାହାନ୍ତି। ଏଠି କଥା ଉଠୁଛି ଏଇଆ, କିନ୍ତୁ ପ୍ରକୃତରେ ସତ କଥା ହେଲା ତୁମେମାନେ ବେପାରୀ, ବେପାର କରିବ। ଭଦ୍ରକ ଜିଲ୍ଲାର ବିଜେଡ଼ିଟାକୁ ତମେ ଖାଇବା ଚକରେ ବହିଛ। ବାପା ଜଗିବେ ପୋଖରୀ, ପୁଅ ଖାଇବେ ମାଛ। ଭଦ୍ରକର ବିଜେଡ଼ି କର୍ମୀମାନଙ୍କୁ ତମେ ବୋକାଚୁଦା ଭାବିକି ରାଜନୀତି କରୁଛ। ନା, ମୋ କଥା ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ କରି ପଠେଇବି। ଇଏ ଆମର ମଣ୍ଡଳ ସଭାପତି। ନା, ବାପାଙ୍କ କଥା ଏଠି କିଛି ନାହିଁ। ଆମେ ଗ୍ରାସରୁଟ୍ରେ ରାଜନୀତି କରୁଛୁ, ମାନେ ଆମେ କ'ଣ କହିବା, ତେଣୁ ବାପାଙ୍କ କଥା ସେପାରେଟ୍। ବାପାଙ୍କ କଥା ସେପାରେଟ୍। ତୁମେ 15 ବର୍ଷ ହେଲା ଗ୍ରାସ ରୁଟ୍ରେ ରାଜନୀତି କରୁଥିଲ। ବୋଧ ହୁଏ ବାପ ଜନ୍ମ ହେବା ଆଗରୁ ତୁମେମାନେ ଜନ୍ମ ହେଇଥିଲ। ବାପା ରାଜନୀତି କରିବା ଆଗରୁ ତୁମେମାନେ ରାଜନୀତି କରି ବାପକୁ 15 ବର୍ଷ ଭଣ୍ଡାରୀ ପୋଖରୀ ଜିତେଇକି ମନ୍ତ୍ରୀ କରେଇଥିଲ। କାହା ଦୟାରୁ? ବିଜେଡ଼ି ଦଳରୁ ନା ମନମୋହନ ସାମୁଲଙ୍କ ଦୟାରୁ? ଲଜ୍ଜା ନାହିଁ। କ'ଣ ପାଇଁ ଆମେ ଛାଡ଼ିଲୁ ସେଟା ଆମେ ସେଇଠି ଭଣ୍ଡାରୀ ପୋଖରୀ ବ୍ଲକରେ ସେଟା ଜନସାଧାରଣ କହିଛନ୍ତି। ଆମେ 15 ବର୍ଷ ଆମ ଟ୍ରାକ୍ ରେକର୍ଡ, ଆମେ କମାଣ୍ଡର ଇନ୍ ଚିଫ୍ ଥିଲୁ। ତୁମେ ଯଦି 15 ବର୍ଷ କମାଣ୍ଡର ଚିଫ୍ ଥିଲ, ବାପାଙ୍କ ହାତରେ ବୋଧେ ଭୋଟ ନାହିଁ, ବାପା ଗୁହାଳ ସଫା କରୁଥିଲେ। ଏକଥା ଭଣ୍ଡାରୀ ପୋଖରୀବାସୀ କୁହନ୍ତୁ। ଭଣ୍ଡାରୀ ପୋଖରୀ ବ୍ଲକରେ ଏଇ ଯେଉଁ 15 ବର୍ଷ 2009 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଥିଲୁ ଗ୍ରାସ ରୁଟ୍ରେ। 2009 ମସିହାରୁ ଭଣ୍ଡାରୀ ପୋଖରୀ ବ୍ଲକରେ ଗ୍ରାସ ରୁଟ୍ରେ ତମେ ଥିଲ 15 ବର୍ଷ। ବାପା କ'ଣ ଝାଡ଼ୁ ମାରୁଥିଲେ? ବିଜେଡ଼ି ପ୍ରଫୁଲ୍ଲ ସାମୁଲଙ୍କୁ ଝାଡ଼ୁ ମାରିବା କାର୍ଯ୍ୟକ୍ରମରେ ଲଗେଇଥିଲେ।